ଧରିଲା ୱାର୍ଡ ମେମ୍ବରଙ୍କ ଭତ୍ତା ବୃଦ୍ଧି ଦାବି। 480 ବଦଳରେ ମାସକୁ 2000 ଟଙ୍କା ଦାବି କରିଛନ୍ତି ୱାର୍ଡ ମେମ୍ବର। କଟକ ସଦର ବ୍ଲକ ପରମହଂସ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭତ୍ତା ବାବଦକୁ ମାତ୍ର 480 ଟଙ୍କା ଘୋଷଣା କରାଯାଇଛି। ୱାର୍ଡ ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦିଆଯାଇଛି ଚେତାବନୀ। 480 ଟଙ୍କା ମାତ୍ର ପାରିଶ୍ରମିକ, ଆମେ 2000 ଟଙ୍କା ଦାବି କରୁଛୁ। ସରକାର ଆକୁ ଯଥାଶୀଘ୍ର ମାନି ନିଅନ୍ତୁ, ନାହିଁ ତ ଆଗାମୀ ଦିନରେ କଟକ ସଦରର 23 କୋଟି ପଞ୍ଚାୟତର ୱାର୍ଡ ମେମ୍ବରମାନେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆମେ ଘର କାମ ସହ ୱାର୍ଡର କାର୍ଯ୍ୟକୁ ଆମେ ବୁଝୁଅଛୁ। ଆମେ ଯଥା ସମୟରେ ଆମେ ଆମ କାର୍ଯ୍ୟ କରୁଅଛୁ, କିନ୍ତୁ ଆମ ହିସାବରେ ଆମର କୌଣସି ପାରିଶ୍ରମିକ ଫଳଟା ମିଳୁନାହିଁ। ତେଣୁ ଆମର ଦାବି କରୁଅଛୁ ଯେ ଆମେ ମାସିକ 2000 ଟଙ୍କା ବୋଲି ପାରିଶ୍ରମିକ ଫଳଟା ଦିଆଯାଉ, ନହେଲେ ଆଗକୁ ଆମେ ଅସହଯୋଗ ଆନ୍ଦୋଳନ ବଢ଼ିଆ ସରକାରଙ୍କ ବିରୁଦ୍ଧରେ କରିବା ବୋଲି ପୂରଣ କରୁଛୁ। ମୁଁ ସରକାରଙ୍କୁ ଅନୁରୋଧ ଏଥିପାଇଁ କରୁଛି, ଏଇଆ କରୁଛି ଯେ ଯେଉଁ ଆମର ଯେଉଁ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଯେଉଁ ନିବେଦନ କରିଛନ୍ତି, ଯେଉଁ ସରକାରଙ୍କଠୁ ଯେଉଁ ଆଶା ରଖିଛନ୍ତି, ତାଙ୍କ ଆଶାଟା ପୂରଣ ହେଉ ଏବଂ ତାଙ୍କର ପାରିଶ୍ରମିକ ତାଙ୍କର ସମ୍ମାନ ଦୃଷ୍ଟିରୁ ତାଙ୍କୁ ଦିଆଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।